ଉଠ ଭାଇ, କ'ଣ ଶୋଇରହିଛ ଖାଇ? କ'ଣ ଉଠିଲା ହେଇ? ଉଠ ଉଠ, ସକାଳ ହେଲା, ଉଠ ଉଠ। ନା କ'ଣ ଆଶା ଦେହରେ ଖାଲି ଉକୁଳି ପକ, ଖାଲି ଟିଙ୍କ ଫିଙ୍କ ହଉଛନ୍ତି। କ'ଣ ମଛାଟା କ'ଣ ବୁଲୁଛି? ପିଅଣ୍ଟ କାଳେ ମୁଁ ମଳେଇଛି, ଗାଁ ଲୋକ କହୁଛନ୍ତି ପିଅଣ୍ଟ କାଳେ କଟା ପ୍ୟାଣ୍ଟ। ଏଇଟା ଲୋକ କହୁଛନ୍ତି, କେଇଟା ଲୋକ କହୁଛନ୍ତି ମୁଁ କାଳେ ଷ୍ଟାଇଲ ମାରୁଛି କଟା ପ୍ୟାଣ୍ଟ ମଡ଼େଇକି। ସାର୍ ମୁଁ ତ ପ୍ୟାଣ୍ଟ ଫ୍ୟାଣ୍ଟ ମଡ଼ଉଛି। ଇଏ କାଠିଆ ଆଉ ଟୁଙ୍ଗୁରୁ ତାଙ୍କ ଜୀବନରେ ପ୍ୟାଣ୍ଟ ଦେଖିନାହାନ୍ତି କି କିଣିନାହାନ୍ତି, ଆଉ ସବୁବେଳେ ନଙ୍ଗଳା ହେଇକିରି ମଝି ଗଡ଼କୁ ଦେଖେଇବା ତାଙ୍କର କର୍ତ୍ତବ୍ୟ।